ଜୟ ମା ମହାମାୟୀ। ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ମାଆର ଚ୍ୟାନେଲ୍ ଜୟ ମା ମହାମାୟୀକୁ। ଚାଲନ୍ତୁ ଦେଖିବା ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି। ମାଆଙ୍କ ପୂଜା ମୁଁ କେମିତି କରିଛି, ଏ ପାଳିରେ ମାଆଙ୍କ ପୂଜା କରିବା ସମୟରେ ମୁଁ କ'ଣ ଭୁଲି ଯାଇଥିଲି ଯେଉଁଟାକି ମା' ଜାଣିପାରିଲା, ଏସବୁର ପ୍ରଶ୍ନର ଉତ୍ତର ନେଇ ମୁଁ ଆସିଛି ଆପଣମାନଙ୍କ ପାଇଁ ଏହି ସୁନ୍ଦର ଭିଡ଼ିଓଟି ନେଇ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମାଆଙ୍କର ଏହି ଭିଡ଼ିଓଟି। ପୂଜାରେ ମୁଁ କ'ଣ କ'ଣ କଲି, ସବୁ ଜିନିଷ ଆପଣମାନଙ୍କୁ ଦେଖାଇଦେବି। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ମାଆଙ୍କ ପୂଜା ଆଜି କେମିତି ହେଇଛି। ଆପଣମାନେ ତ ଦେଖିପାରୁଥିବେ ଯେ ମୋ ମାଆଙ୍କର ପୂଜାର ବହୁତ ସାରା ଜିନିଷ ଏମିତି ପୁରା ଛିନଭିନ କରି ପକାଇଛି। ଏହା ଛିନଭିନ ନୁହଁ। ଦେଖନ୍ତୁ, ମୁଁ ଯେତେବେଳେ ପୂଜା କରିଛି, ଡେଲି ବେସିସ୍ରେ ଆମେ ଯେତେବେଳେ ପୂଜା କରୁଛୁ, ମୁଁ ପୂଜା କରେ, ତ ମୁଁ ଭାବିଲି କି ଯାଉଛି ମାଆଙ୍କର ଆଜି ଯେତିକି ସବୁ ଜିନିଷ ମାଆଙ୍କୁ ଅଲଗା ରଖୁଥିଲି, ମହାମାୟୀ ଯେତେବେଳେ ବସଉଥିଲି, ସେତେବେଳେ ହିଁ ମାଆଙ୍କୁ ଫଟୋ ସବୁ ସ୍ଥାପନା କରୁଥିଲି। କିନ୍ତୁ ଯେତେବେଳେ ଭାବିଲି କି ଫୁଲମାଳ ତ ସବୁ ହେଇଗଲାଣି, ତ କାହିଁକି ବେକାରୀ ରହିବି, ତ ଯେମିତି ସମସ୍ତ ଠାକୁରଙ୍କୁ ବସଉଥିଲି, ମାଆଙ୍କ ଫଟୋ ବି ସେମିତି ରଖିଦେଇଥିଲି। ଆଉ ଫଟୋ ଯେତେବେଳେ ବସେଇଲିନି, ତ ଫୁଲମାଳ ବି ଦେଇଦେଲି। ଫୁଲମାଳ ଦେବା ସହିତ ହଳଦୀ ବି ମାଆଙ୍କୁ ଲଗାଇ ଦେଇଥିଲି। ତ ହଳଦୀ ଟିକେ ବଳକା ଥିଲା, ତ ଭାବିଲି କାହିଁକି ଏମିତି ଖାଲି ହଳଦୀ ଶୁଖିଯିବ, ତ ସେଥିପାଇଁ ମୁଁ ଯେତିକି ସବୁ ମୋର ମାଟି ଜିନିଷ ରହିଥିଲା, ସବୁ ଜିନିଷରେ ମୁଁ ହଳଦୀ ଗୋଳେଇ ରଖିଦେଇଥିଲି। ତାପରେ ଯାଇକି ମୁଁ ମାଆଙ୍କର ବୃନ୍ଦାବତୀଙ୍କ ପାଖରେ ଦୀପ ଜାଳି, ପଣା ଢାଳି, ଘରକୁ ଆସି ଦୀପ ଲଗେଇଲି। ଦେଖନ୍ତୁ, ସବୁ ଜିନିଷ ତ ସବୁଦିନ ତ ସମାନ ହେଇପାରିବନି ନା, ତ ସେଥିପାଇଁ ଯେମିତି ଯେତେବେଳେ ସୁବିଧା ଲାଗିଲା, ଏକୁଟିଆ ମଣିଷ ତ ଯେତେ ସମୟ କମ୍ ବଞ୍ଚିବ, ସେମିତି ଭାବିକି ମୁଁ ଏମିତି ଆରମ୍ଭ କରିଦେଇଥିଲି। ତ ଏବେ ମୁଁ ଘଟ ସଜାଇ ଦେଇଥିଲି ମାଆଙ୍କର। ତାପରେ ମୁଁ ମାଆଙ୍କ ଦୀପ ଲଗାଇ ଦେଇଥିଲି। ତାପରେ ମୋ ମାଆଙ୍କର ଯେଉଁ ପିଣ୍ଡି ରହିଲା, ସେ ପିଣ୍ଡିରେ ଟିକେ ହଳଦୀ ଆଉ ସିନ୍ଦୁର ଲଗାଇ ଦେଇଥିଲି। ସେ ପିଣ୍ଡି ଉପରେ ନାଲି ସାଲୁକନା, ତା ଉପରେ ସରା, ତାପରେ ମାଆଙ୍କର ପଞ୍ଚମୁଖୀ ହଳ କଳସୀ, ତାପରେ ମୁଁ କଳସୀକୁ ଗୋଟେ କୁଞ୍ଚ ପିନ୍ଧି ଦେଇଥିଲି। ଏବେ ମାଆଙ୍କ ମୁଖା ହଳଦୀ, ମୁଖା ପାଇଁ ହଳଦୀ ମୁଁ ପ୍ରିପେୟାର କରୁଛି। ଏଥିରେ ମୁଁ ପାଣି ପକାଇ ଭଲସେ ତା'ର ମାନେ ଭାଗ ମାପ ବି ସାଇଜ୍ କରିବାକୁ ପଡ଼ିବ। ଯଦି ପାଣି ହେଇଗଲା, ତାହେଲେ ମାଆଙ୍କର ଅଳଙ୍କାର କିଛି ରହିବନି, ଆଉ ଯଦି ଟିକେ କାଠୁଆ ହେଇଗଲା, ତାହେଲେ ଫାଟିଯିବ। ଫାଷ୍ଟ ମୁଁ ଆଣି ମାଆଙ୍କର ଯେଉଁ ମୁଖା କଳସ କରିବି, ମୁଖା ପାଇଁ ମୁଁ ଫାଷ୍ଟ କଳସୀରେ କେଶ ମାଆଙ୍କୁ ପ୍ରିପେୟାର କରୁଛି। ଏସବୁ ହେଇଗଲା ମାଆଙ୍କର କେଶ। ତାପରେ ମାଆଙ୍କର ମୁଖା କରିବି। ଆପଣ ଯଦି ଚାହିଁ ଜାଣିବାକୁ ଚାହୁଁଛନ୍ତି ମାଆଙ୍କର କେଶ ମୁଁ କେମିତି କରିଛି, ତାହେଲେ ମୋର ଚ୍ୟାନେଲଟିକୁ ଯାଇ ଭିଡ଼ିଓକୁ ସର୍ଚ୍ଚ କରିବେ, ତ ଜାଣିପାରିବେ ମାଆଙ୍କର ସଜାସଜିରେ ମୁଁ କେଶ କେମିତି ବାନ୍ଧେ। ଏବେ ଦେଖନ୍ତୁ, ପ୍ରାୟ ଗୋଟେ 80% ମାଆଙ୍କର ମୁଖା ସୁନ୍ଦର ହେଇଗଲାଣି। ଏବେ ଖାଲି ଟିକେ ହ୍ୱାଇଟ୍ କଲର୍ ଟିକେ ସୁନ୍ଦର ସଜେଇବାର ଅଛି। ଏବେ ତ ମୁଁ ଆଗରୁ କହିଛି ଯେ ମୁଁ କିଛି କରେନି, ମୋ ମାଆ ହିଁ ସବୁ ଜିନିଷ କରେ। ମୋ ମାଆ ଯେମିତି ଯେଉଁଦିନ ତାକୁ ସଜ ହେବାର ଥିବ, ସେଇଦିନ ସଜ ହେଇଯାଏ। ଦେଖନ୍ତୁ, ମାଆ ଆଜି କେତେ ସୁନ୍ଦର ଦେଖାଯାଉଛି, ମୋ ନଜର ହିଁ ହଟୁନଥିଲା। ଏପଟେ ମାଆଙ୍କର ପ୍ରିପେୟାର ହେଇଗଲା। ତାପରେ ମୁଁ ପଞ୍ଚମୁଖୀ କଳସୀରେ ମାଆଙ୍କର ଗହଣା ଗାଣ୍ଠି ପିନ୍ଧେଇ ମାଆଙ୍କୁ ବସେଇ ଦେଇଥିଲି। ସେଠି ମୁଖା ହଳଦୀରେ, ମୁଖା କଳସୀରେ ବି ପାଣି ଦେବେ। ତା ସହିତ ମାଆଙ୍କର ଯେଉଁ ଗୁଆ ରହିଲା, ମୁଁ ହଳଦୀ ପାଣି ଆଉ ପଞ୍ଚାମୃତରେ ଧୋଇ ମାଆଙ୍କର ମୁଖା କଳସୀ ଉପରେ ବସେଇଦେବି। ସେଥିରେ ସିନ୍ଦୁର ଆଉ ଚନ୍ଦନ ବି ଦେଇଥିଲି। ତାପରେ ମାଆଙ୍କୁ ନାଲି ଚୁନି ଦେଇଥିଲି। ଏମିତି ଭାବରେ ମାଆଙ୍କ ସଜାସଜି ପ୍ରାୟ ହେଇଗଲା। ବହୁତ ସାରା ଫୁଲ ଆଣିଥିଲୁ, ତାଙ୍କ ଅପାଙ୍କ ମୋର ମିଶିକି ଯାଇଥିଲୁ ଫୁଲ ଆଣିବା ପାଇଁ। ତ ଚାରି ପାଞ୍ଚଟା ମାଳ ଧରି ହେଇଥିଲା। ମୋତେ 2 ଘଣ୍ଟା ଲାଗିଲା ଟୋଟାଲି ମାଆଙ୍କର ଫୁଲ ମାଳ କରିବା ପାଇଁ। ଏମିତିରେ ଗୋଟେ ଗ୍ରୀନ୍ ପତ୍ର ଲଗେଇକି ଗୋଟେ ଫୁଲମାଳ କରିଥିଲି, ଆଉ ପତ୍ର ସହିତ ମାଆଙ୍କ ମନ୍ଦାର ମାଳ ସହିତ ଗୋଟେ ଫୁଲମାଳ କରିଥିଲି, ଆଉ ଗୋଟେ ମଲ୍ଲି ଫୁଲ ମାଳ କରିଥିଲି, ଆଉ ଗୋଟେ ସାଧା ମାଳ କରିଥିଲି। ଏମିତି ଭାବେ ଚାରି ପାଞ୍ଚଟା ମାଳ ମୋର ହେଇଯାଇଥିଲା ସୁନ୍ଦର ଭାବରେ ମାଆଙ୍କର। ଆଉ ମନ୍ଦାର ଫୁଲ ବହୁତ ମିଳୁନି ବୋଲି ମୁଁ ଯାହା ଯେତିକି ଫୁଲ ରଖିଦିଏ ମାଆଙ୍କ ମଥାରେ ଏମିତି ଖୋସିବା ପାଇଁ। ପ୍ରାୟତଃ ସେତେବେଳେ 9:45, 10ଟା ଭିତରେ ହିଁ ହେଇଥାଏ। ଏମିତି 10ଟା ଭିତରେ ପୂଜା କଲେ ମଧ୍ୟ ମୋର ସମୟ କୁଆଡ଼େ ଅତିବାହିତ ହେଇଯାଏ। ସମାନେ 12ଟା ହେଲେ ହିଁ ମୋ ପୂଜା ଷ୍ଟାର୍ଟ ହୁଏ। ଏମିତି ଭାବେ ମାଆଙ୍କର ପୁରା 100% ପୁରା ହେଇଗଲା। ଏବେ ମାଆଙ୍କୁ ଟିକେ ଦର୍ପଣ ଦେଖାଇ ଦେଉଛି, ମାଆଟି ଦେଖ, ପ୍ରିପେୟାର ଠିକ୍ଠାକ୍ ଅଛି ନା ନାହିଁ। ତାପରେ ମୁଁ ମାଆଙ୍କ ଦୀପ ଲଗାଉଛି। ପ୍ରଥମେ ତ ମାଆଙ୍କ ଦୀପ ଲଗାଇ ଦେଇଥିଲି, ଏବେ ଗଣେଶଙ୍କ ଦୀପ, ତାପରେ ବୃନ୍ଦାବତୀଙ୍କ ଦୀପ ଲଗାଇଲି। ଆଉ ଯିଏ ଯିଏ ଦେଇଥିଲେ ମାନସିକ ପାଇଁ, ଯାହା ପାଇଁ ଯାହା ଦୀପ, ତ ତାଙ୍କ ପାଇଁ ବି ଦୀପ, ତାଙ୍କ ନାଁରେ ମୁଁ ଦୀପ ବସାଇ ଦେଇଥିଲି। ତାପରେ ମାଆଙ୍କର ତ ଆପଣ ଦେଖିପାରୁଥିବେ, ମୁଁ ସିନା କହିନି, କିନ୍ତୁ ମାଆଙ୍କର ପିଞ୍ଛ ଆଉ ବାନା ବି ତାଙ୍କ ପାଖରେ ରଖିଛି, ବୃନ୍ଦାବତୀଙ୍କୁ ଆଣିକି ପାଖରେ ରଖିଛି। ସେଇଟା ଦେଖାଯାଉନାହାନ୍ତି, କିନ୍ତୁ ସେଇଠି ଅଛନ୍ତି। ତାପରେ ମୋ ମାଆଙ୍କର ପ୍ରିୟ ମୁଁ ଗଜା ମୁଗ ବାହାର କରିଥିଲି। ଏତେ ସୁନ୍ଦର ଭାବରେ ଗଜା ହେଇଥିଲା, ମାନେ ଦେଖିଲେ ପୁରା ଖୁସି ଲାଗୁଯାଉଥିଲା। ସେ ଖୁସି ମାଆର ମୁହଁରେ ଝଟକୁଥିଲା। ଯେଉଁ ଖୁସି, ମୁଁ ଯେତେବେଳେ ମୁଠାଏ ଧରିଦେଲି, ମାଆଙ୍କର ଫୁଲ ହିଁ ଖସି ପଡ଼ିଥିଲା। ମୁଁ ଭାବୁଥିଲି ସତରେ ନା କ'ଣ ଫୁଲ ଏମିତି ଖସି ପଡ଼ିଲା। ଦେଖିଲା ବେଳକୁ ବହୁତ ସମୟରୁ ଫୁଲ ଏମିତି ଓହଳି ଓହଳି ଆସି ଖସି ପଡ଼ିଲା। ସେ ସେତେବେଳେ 12ଟା ହେଇଗଲାଣି। ଏବେ ମୋ ମାଆଙ୍କ ପାଇଁ ଆଉ ଭୋଗ ସଜେଇ ଦେଉଛି। ଦୀପ ତ ଲଗା ସରିଯାଇଛି ସବୁ ଜିନିଷରେ। ତାପରେ ମାଆଙ୍କ ପାଇଁ ଗଜାମୁଗ ଆଉ ଗୁଡ଼ ରଖିଦେଲି। ଏବେ ସାତ ଭଉଣୀଙ୍କ ପାଇଁ, ଗଣେଶଙ୍କ ପାଇଁ, ବୃନ୍ଦାବତୀଙ୍କ ପାଇଁ ଆଉ ସର୍ବଦେବାଦେବୀ, କାହିଁକିନା ମୁଁ ଠାକୁର ଘର ତଳେ କରୁଛି, ତ ସର୍ବଦେବାଦେବୀଙ୍କ ପାଇଁ ବି ମୁଁ ଭୋଗ ଲଗେଇ ଦେଇଛି ଏଠି। ତାପରେ ମାଆଙ୍କର ପ୍ରିୟ ଧୂପ, ଯେଉଁଟାକି ଝୁଣା, ସେଇଟା ମୁଁ ଆଣିକି ମାଆଙ୍କୁ ଧୂଆଁ ଦେଇଥିଲି ମାଆଙ୍କ ପାଖରେ। କାହିଁକି କେଜାଣି ମୋତେ ଯେମିତି ଲାଗେ, ନାଇଁ, ମା ବସିଛି, ଏଇଟା ତା'ର ଫେଭରେଟ୍ ଜିନିଷ, ତ ସେଥିପାଇଁ ତାକୁ ଅଧିକ ମିଳିବା ଦରକାର। ତ ସେଥିପାଇଁ ମୁଁ ମାଆଙ୍କୁ ଝୁଣା ବହୁତ ଦିଏ। ଯେମିତିକି ଲାଗେ ଯେମିତି ନାଇଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମା ଝୁଣା ହିଁ ଖାଇବ। ତ ସେଥିପାଇଁ ବହୁତ ସାରା ଝୁଣା ମୁଁ ବହୁତ ସମୟ ଧରି ମାଆଙ୍କୁ ବଜାଏ। ତ ଏମିତି ଭାବରେ ମୋ ମାଆଙ୍କର ପ୍ରିପାରେସନ୍ ମାନେ ଅଧାରୁ ଅଧା ହେଇଗଲାଣି। ଏବେ ମାଆଙ୍କର ନଜର ଉତାରିବା ସମୟ। ତ ମାଆଙ୍କର ଲେମ୍ବୁ ଗୋଟେ ନେଇ ତାଥିରେ ସିନ୍ଦୁର ଲଗାଇ ମୁଁ ମାଆଙ୍କୁ ନଜର ଉତାରି ଦେଇଥିଲି। ପ୍ରଥମେ ପାଦକୁ ମୁଁ ଚାରିଥର, ତାଙ୍କ ନାଭି ସ୍ଥାନକୁ ଦୁଇଥର, ଆଉ ମୁଖମଣ୍ଡଳକୁ ସାତଥର, ଆଉ ଟୋଟାଲି ବଡ଼ିକି ସାତଥର କରି ମାଆଙ୍କୁ, ସରି, ମାଆଙ୍କ ମୁଖାକୁ ଥରେ ଆଉ ପୁରା ଟୋଟାଲି ବଡ଼ିକି ସାତଥର କରି ମାଆଙ୍କ ଏମିତି ନଜର ଉତାରି ଦେଇଥିଲି। ତାପରେ ମାଆଙ୍କର ଯେତିକି ସବୁ ସ୍ତୁତି, ମାଆଙ୍କର ବହି ପଢ଼ା, ଏମିତି ସବୁ ସାରି ଦେଇଥିଲି। ତାପରେ ମାଆଙ୍କର ନୈବେଦ୍ୟ ଦେଇଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ମୁଁ ଲାଇଭ୍ରେ ମାଆଙ୍କୁ ପୂଜା କେମିତି କରିଛି, ତାହେଲେ ଆପଣ ଯାଇ ଚେକ୍ କରି ଜାଣିପାରିବେ ଯେ ମୁଁ ଲାଇଭ୍ ବି କରିଛି, ସେଥିରେ ଦେଖିପାରିବେ ମାଆଙ୍କୁ ଏଠି। ତାପରେ ମାଆଙ୍କର ଆଳତି କଲି। ଆଳତି ସରିବା ପରେ ଯାଇକି ମୋ ମନକୁ ଆସିଲା ଯେ ମୋ ମାଆଙ୍କର କ'ଣ ଛାଡ଼ିଛି। ଏଇ ମାଆଙ୍କୁ ଆମ୍ବ ପୂଜା କରିନି କହିଲି। ହଉ, ଠିକ୍ ମନେ ପକେଇଲୁ ବୋଲି। ଏଥର ଜାଣିପାରିଲେ ନା ଯେ ମୋ ମାଆଙ୍କର କ'ଣ ଛାଡ଼ିଥିଲି? ମୋ ମାଆଙ୍କୁ ମନରୁ ଷ୍ଟାର୍ଟିଂରୁ ଭାବିଥିଲି ଯେ ମିଠା ଆମ୍ବ ଆସିଛି, ମୋ ମାଆଙ୍କୁ ମିଠା ଆମ୍ବ ପୂଜା କରିବି। ତ ମୁଁ ମିଠା ଆମ୍ବ ହିଁ ଟୋଟାଲି ପୂଜା କରିନଥିଲି। ତ ମାଆଙ୍କୁ କହିବାରେ ସେ ମାଆ ପୁରା ଟୋଟାଲି ଫୁଲ ଖସି ଜଣାଇଦେଲା ଯେ ସତରେ ସତ ମୁଁ ମାଆଙ୍କର ଆମ୍ବ ହିଁ ପୂଜା କରିନଥିଲି। ତ ଏମିତି ଭାବରେ ମୋ ମାଆଙ୍କର ପୂଜା କରିଛି। ତ ତାପରେ ମୁଁ ପୁଷ୍ପାଞ୍ଜଳି, ତାପରେ ମୁଁ ଦ୍ୱିଶ୍ଚଳ ଦେଇଥିଲି। ଏମିତି ଭାବରେ ମାଆଙ୍କର ପୂଜା ସମାପ୍ତ ହେଇଛି। ତ ପୂଜା କେମିତି ଲାଗିଲା, ନିହାତି ଭାବେ ନିଶ୍ଚିତ ଭାବରେ ଆପଣ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଆପଣମାନେ କେଉଁଠୁ ଭିଡ଼ିଓଟି ଦେଖୁଛନ୍ତି ମୋର, ସେ ବିଷୟ ବି କହିବେ, ଯେ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ କରିବେ। ତ ମୁଁ ବି ଟିକେ ଖୁସି ହେଇଯିବି ଯେ ମାଆଙ୍କର ଭିଡ଼ିଓ କେଉଁ ପର୍ଯ୍ୟନ୍ତ ଯାଇଛି।